केते जोर पानी बहुची असुरणी खोला बहुत सारा लोक भी देखते आज यज्ञ हो देखते से पानी झरुची एड़ा मंदिर हाय फ्रेंड्स आसतु जीवा बुलिया पाई आमे कुआड कुआड बुलिया के जाउछु आमे गले देख रेडी होची आइडिया बनना देखा जाऊ ना लाइट पड़ुनी वीडियो लाइट जगह करो देख से मैंने जाकि गाड़ी पाखे ठिया होगले आउ जीवी आम जाकि देखेबू आम कौ जगह को जाऊँ आम ए रास्तार जाऊँ फाइनाली आम पहुँची गलु असुर कुमारी गेट टी देखु केते बड़ा पोखरी टे अच्छी एपटे भी पिकनिक मंदिर भी पाईगला फाइनली मैं पहुंच सारी में नाना
ଏବେ ଗାଡ଼ିରେ ଶୋଉଛନ୍ତି ଆମେ ଏବେ ଭିତରକୁ ଯିବୁ। हे जगन्नाथ ଯେଉଁ ହାତ କରୁଥାଏ ପାପ ସେଇ ହାତ ଜାଳୁଥାଏ ଦୀପ ସେଇ ହାତ ଜାଳୁ ଆମେ ଏବେ ଝରଣା ଆଡ଼େ ଯାଉଛୁ। ଯେଉଁ ପାଦ ଧୁଳିଥାଏ ସେଇ ପାଦ ଜାଳି କିନ୍ତୁ ଏଠି ଯଜ୍ଞ ହେଉଛି ଯଜ୍ଞଙ୍କର। ଦେଖନ୍ତୁ ମନ୍ଦିର ଏବେ ପାଇଗଲା। ଏଠି ଦେଖ ପାଣି କେତେ ଝର ବହୁଛି। ଚପଲ ଖୋଲେ। ଏଟା ମନ୍ଦିର। ଦେଖନ୍ତୁ କେତେ ଜୋରେ ଝରଣା ମନ୍ଦିରଟା ଠାକୁର ବସିଛନ୍ତି। ଝରଣା ବହୁଛି। ମୁଣ୍ଡିଆ ବହୁଛି।
ଦେଖନ୍ତୁ କେତେ ବଡ଼ ପାହାଡ଼ ହେଇଛି। କେତେ ଜୋର ପାଣି ବହୁଛି। ଅସୁରଣୀ ଖୋଲ ବହୁତ ସାରା ଲୋକ ବି ଆସିଛନ୍ତି। ଦେଖନ୍ତୁ ଆଜି ଯଜ୍ଞ ହଉଛି ସେଥିପାଇଁ। ଦେଖନ୍ତୁ ସେଇଠୁ ପାଣି ଝରୁଛି। ଏଇଟା ମନ୍ଦିର। ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି ଉପରୁ। ନାଇଁ ଏପଟେ, ହଁ ସେଇ ତଳ ପଟେ ଯିବ। ଏବେ ଆମେ ଉପରକୁ ଯିବୁ, ସେଇ ଉପରକୁ ଆସନ ଏପଟେ। ଏପଟେ ଧୀରେ ଆସ। ଏପଟେ ଏମିତି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଜଙ୍ଗଲ। ଏଇ ଏଠି ଆମର ଯୋଉ ରାମଚନ୍ଦ୍ର ଅସୁରକୁ ମାରିଥିଲେ, ଆଣ୍ଠୁ ପଡ଼ିକି ଦାଗ ଅଛି। ଉପରେ ଖାଲି ପାହାଡ଼, ଝରଣା ଅଛି ଯେ ଝରଣା ପାଖକୁ କେହି ଯାଇପାରୁନାହାନ୍ତି। ଝରଣାଟା ଭିତରେ ଅଛି। ନା ସେଇ ଉପରକୁ କେହି ଖୋଜି ପାରୁନାହାନ୍ତି। ଏଇଟା ଆମ ଗାଁଠୁ 3 କିଲୋମିଟର ଦୂରରେ ମନ୍ଦିରଟା, ଅସୁର କୁମାରୀ ମନ୍ଦିର, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର। ଆଉ ଚାଲନ୍ତୁ ଦେଖନ୍ତୁ କେମିତି ପଥରରେ ପାହାଚ ହେଇଛି। ସେଇ ଉପରକୁ ଯିବା। ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍ ଜାଗାଟେ। ଦେଖନ୍ତୁ କେତେ ପାହାଡ଼। ଦେଖନ୍ତୁ ସେମାନେ ବି ତଳେ ଅଛନ୍ତି, ଆସିନାହାନ୍ତି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ମନ୍ଦିର ହେଇଛି। ଉପରେ ବି ଆସିକି ବସିଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ ପଥର ହେଇଛି। ଦେଖନ୍ତୁ ନା ସେ ଆସିପାରିବନି ଚାଲିକି। ଏଇଟା ଏମିତି ପଥର। ଦେଖ ଅଧା ପାହାଚରେ ଠିଆ ହେଇନ୍ତି ହାଲିଆ ମାରିକି। ଆମେ ଆଗକୁ ଆସିଛୁ, ସିଏ ଆଉ ଆସିପାରିଲେନି ହେଲା। ଆମେ ହାଲିଆ ମାନୁ, ଆମେ ଆଗରେ ଆସିକି ଠିଆ ହେଲୁ, ସିଏ ଆସିପାରିଲେନି। ବର୍ତ୍ତମାନ ଲକି ଏକୁଟିଆ ଏତେ ବାଟ ପଳେଇ ଆସିଲା। ଆଉ ଆହୁରି ଉପରକୁ ବି ରାସ୍ତା ଅଛି, ଚାଲିକି ଯାଇ ହଉନି।
सीढ़ी उपरକୁ ଯାଇଛନ୍ତି ସେପଟୁ ଆସୁଛନ୍ତି। ଦେଖନ୍ତୁ କେତେ ରାସ୍ତା ଅଛି ବି ଏହରି ଉପରକୁ, ହେଲେ ଯାଇ ହେଉନି ପାହାଡ଼ ଉଠିକି। ଦେଖନ୍ତୁ କେତେ ତଳକୁ ଆମେ ଆସିଛୁ, କେତେ ଉପରୁ ଦେଖନ୍ତୁ କେତେ ପାହାଡ଼ ଆମେ ଉଠିକି ଯାଇଥିଲୁ। ଏବେ ତଳକୁ ଯାଉଛୁ ମନ୍ଦିରଠିକି। ମନ୍ଦିରଠି ରିଲ୍ସ ବନେଇକି ଯିବୁ ତଳକୁ, ସେପଟେ ନାଚ ଫାଚ ହେଉଛି। ସେମାନେ ଆସିନାହାନ୍ତି, ସେପଟେ ଏଠି ଆସୁଛନ୍ତି। ମୁଁ ଆଗରେ ଆସିଛି। ଦେଖନ୍ତୁ ଝରଣା ପୁରା ସୁନ୍ଦର ହେଇଛି। ଦେଖନ୍ତୁ କେତେ ଜୋରେ ଝରଣା ବହୁଛି। ଆମ ଲକି ଏକା ଆସିଛି ହେରି, ସେଠି ଠିଆ ହେଇଛି। ଆପଣ ଯଦି କେବେ ଚାହୁଁଛନ୍ତି ଆମ ସୁରକୁମାରୀ ମନ୍ଦିର ଆସିକି ଦେଖିକି ଯାଇପାରିବେ। ଏଠି ପିକନିକ୍ ସ୍ପଟ୍, ଭୋଜି ଫୋଜି ବି କରିପାରିବେ। ଆଉ ବହୁତ ସୁନ୍ଦର ଜାଗା, ଝରଣା ଅଛି, ବହୁତ ବିରାଟ ବଡ଼ ଜାଗାଟେ। ମୁଁ ଯାତ୍ରା ପଡ଼ିଆ ଆପଣମାନଙ୍କୁ ଦେଖେଇବି ତଳକୁ ଗଲେ। ଏବେ ଆମେ ତଳକୁ ଯାଉଛୁ, ଆଉ ତଳେ ଯାତ୍ରା ହେଉଛି। ଏବେ ଦେଖିବା ଟିକେ, ତାପରେ ପ୍ରସାଦ ଖାଇକି ଭୋଜି ଯିବି। ଯଜ୍ଞ ହେଉଛି ଘରେ, ସେପଟେ ପ୍ରସାଦ ଖାଉଛନ୍ତି। ଗହଳିରେ ବି କିଛି ଶୁଭୁନି।
ଆସନ୍ତୁ ସେ ଭିତରକୁ ବି ଭୋଜି ଖାଇବାକୁ କହୁଛନ୍ତି। ଖାଇକି ଆସିଲେଣି। ଯିଏ ଆମର ବାଉଡ଼ି ହେଲେ ଆଇସ୍କ୍ରିମ୍ ଖାଇବାକୁ। ଯାତ୍ରା ଆରମ୍ଭ ହେଲାଣି, ଚାଲନ୍ତୁ ଟିକେ ଯାତ୍ରା ପଡ଼ିଆକୁ ଯିବା। तुम्हारी बातें मोरा जुहारा न धरती जाने नाम तुम्हारा
महादेव प्रणाम ठाकुर ଅବଶ୍ୟ ମୁଖ୍ୟ ପଦରେ ପାଠର ପୃଷ୍ଠକୁ ବୁଝିପାରିବ ତାହାର ମହିମା ତାର ଆଗେ କରିଲେ ବେଦ ମନ୍ତ୍ର ପାଠ ବୁଝିପାରିବ ତାହାର ଶନିଦେବ ତେଣୁ ତାହା ମହାକାଳଙ୍କ ସଙ୍ଗେ ତେବେ ଯାଇ ଜଣା ପଡ଼ିବ ତୁମର ବୀରତ୍ୱ ଗାରିମା ଏବେ ଆସୁଛି ଠାକୁରେ ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ ଆମେ ଏବେ ବାହାରକୁ ଯିବୁ ଘରେ ଗାଁକୁ। ଏଇଠି ଠିଆ ହେଇଥିଲେ କେବେ ମାମା ପାଖକୁ ଯା।